ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦାବି ପୂରଣ ପାଇଁ ସମୁଦ୍ର ଭିତରେ ଓ ବାହାରେ ଲୋକଙ୍କ ବିଶାଳ ବିକ୍ଷୋଭ, କାହିଁକି କାରଣ ଜାଣନ୍ତୁ। ବିବାଦୀୟ ପ୍ରସ୍ତାବିତ ନୂଆ ଆଇନକୁ ନେଇ ଲାକ୍ଷାଦ୍ୱୀପରେ ସାଙ୍ଘାତିକ ବିକ୍ଷୋଭ ଦେଖିବାକୁ ମିଳିଛି। ପ୍ରସ୍ତାବିତ ନୂଆ ଆଇନକୁ ନେଇ ଆଜି ଲାକ୍ଷାଦ୍ୱୀପରେ ହଜାର ହଜାର ଲୋକ ସେମାନଙ୍କର ଘର ଆଗରେ ସମୁଦ୍ର କୂଳରେ ପାଣି ଭିତରେ ପ୍ଲାକାର୍ଡ଼ ଧରି ବାର ଘଣ୍ଟିଆ ଅନଶନ କରିଛନ୍ତି। ଯାହା ରହିଛି ନୂଆ ପ୍ରସ୍ତାବିତ ଆଇନ ମାଳଦ୍ୱୀପ ଭଳି ଲାକ୍ଷାଦ୍ୱୀପକୁ ଗଢ଼ି ତୋଳିବ ବୋଲି ଆଡମିନିଷ୍ଟ୍ରେଟର ପ୍ରଫୁଲ୍ଲ ଖୋଡ଼ା ପଟେଲ କହୁଥିଲେ। ହେଁ, ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ବିକ୍ଷୋଭକାରୀ କହିଛନ୍ତି ପ୍ରଶାସନ ପକ୍ଷରୁ ନୂଆ ଅଟକ ଆଇନ ଡ୍ରାଫ୍ଟ କରାଯାଇଛି। ଦ ପ୍ରିଭେନ୍ସନ୍ ଅଫ୍ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ ଆଇନ ବଳରେ ପ୍ରଶାସନ ନିଜ ଇଚ୍ଛାରେ ବର୍ଷକ ଯାଏ ବିନା କୌଣସି ଶୁଣାଣିରେ କାହାକୁ ଅଟକ ରଖିପାରିବ। ଆହୁରି ଲାକ୍ଷାଦ୍ୱୀପ ଯେଉଁ ପ୍ରସ୍ତାବିତ ଲାକ୍ଷାଦ୍ୱୀପ ଡେଭଲପମେଣ୍ଟ ଅଥରିଟି ରେଗୁଲେସନ୍ ଯେଉଁଟା 2021, ଏଠାକାର ଐତିହାସିକ ଅଭିନବ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିଦେବ। ପ୍ରଶାସନକୁ ଏହି ଆଇନ ଲୋକଙ୍କ ଜମି ଦଖଲ କରିବାର ସୁଯୋଗ ଯୋଗାଇଦେବ। ସେହିପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ପରିବର୍ତ୍ତନ କରାଯିବ। ଲାକ୍ଷାଦ୍ୱୀପରେ ଯାହାର 2ରୁ ଅଧିକ ସନ୍ତାନ ଅଛନ୍ତି ସେମାନେ ଗ୍ରାମ ପଞ୍ଚାୟତ ନିର୍ବାଚନ ଲଢ଼ି ପାରିବେ ନାହିଁ। ଏହିସବୁ ଘଟଣାକୁ ନେଇ ଲୋକମାନେ ବିକ୍ଷୋଭ ଆରମ୍ଭ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଆହୁରି ଲାକ୍ଷାଦ୍ୱୀପ ପ୍ରଶାସନ ଏହାକୁ ପ୍ରସ୍ତୁତ କରିଥିଲା ବେଳେ ଅନୁମୋଦନ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ପଠାଯାଇଛି। ତେବେ ଏହା ଉପରେ ମୋହର ନ ମାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏହାର କାର୍ଯ୍ୟକାରୀ ନ କରିବାକୁ ଚିଠି ଲେଖିଛନ୍ତି। ଯେଉଁ ରହିଛି ବେଆଇନ ପଶୁର ହତ୍ୟା ଉପରେ ବ୍ୟାନ୍ ଲଗାଇବାକୁ ପ୍ରଶାସନ ଉଦ୍ୟମ କରୁଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଗୋମାଂସର ସଂରକ୍ଷଣ, ବିକ୍ରି ଓ ଭକ୍ଷଣ ଉପରେ ରୋକ ଲଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପରି କରି ପ୍ରଶାସନ ଲୋକଙ୍କ ଖାଦ୍ୟାଭ୍ୟାସକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଏହିସବୁ କାରଣ ପାଇଁ ଯେଉଁ ରହିଛି ସମୁଦ୍ର ଭିତରେ ସେମାନେ ରହି ବିକ୍ଷୋଭ ଜାରି କରି ରଖିଛନ୍ତି, କାରଣ ବାହାର ଲୋକଙ୍କର ବିଶାଳ ବିକ୍ଷୋଭ ରହିଛି, ଯେଉଁଟା ପାଣି ଭିତରେ ପ୍ଲାକାର୍ଡ଼ ଧରି ବାର ଘଣ୍ଟିଆ ଅନଶନ କରିଛନ୍ତି। ନିଶ୍ଚିତ ଭାବରେ ସରକାର ତାଙ୍କ କଥାକୁ କେତେ ଦୂର ଶୁଣୁଛନ୍ତି ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ପାଣି ଭିତରେ ବିକ୍ଷୋଭକୁ ନେଇକି ଆପଣମାନେ କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।